ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ପରିସରରେ ମିଶନ ଶକ୍ତି ସୁଧ ରିହାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲିକୁଦା ବ୍ଲକ ପରିସରରେ ଆୟୋଜିତ ମିଶନ ଶକ୍ତି ସୁଧ ରିହାତି ମେଳାରେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ବ୍ଲକ ବିଡିଓ ପ୍ରକାଶ ମହାନ୍ତିଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ମେମ୍ବରଙ୍କ ସମେତ ବ୍ଲକର ସମସ୍ତ ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ରହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ବିନା ସୁଧରେ ଋଣ ବ୍ୟବସ୍ଥା କରିଥିବା ବେଳେ ଆଜି ଋଣ ରିହାତି ମେଳା ମାଧ୍ୟମରେ ମିଶନ ଶକ୍ତି ମହିଳାମାନଙ୍କୁ ଋଣ ଛାଡ଼ ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ ମହିଳାମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଡ୍ରେସ୍ ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହାକୁ ନେଇ ମହିଳାମାନେ ଖୁସି ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଇଛନ୍ତି ମିଶନ ଶକ୍ତି ମହିଳା। ଋଣ ଯେତେବେଳେ ସୁଧର କଥା ଉଠୁଥିଲା, ମା ମାନଙ୍କ ମୁଣ୍ଡ ଉପରେ ଗୋଟେ ବୋଝ ରହୁଥିଲା ଯେ ମା ମାନଙ୍କ ଭିତରେ ଗୋଟେ ଫ୍ରି ଆସୁନଥିଲା, ସେମାନେ ଫ୍ରି ହେଇପାରୁନଥିଲେ ଯେ କ'ଣ ଗୋଟେ ଆମେ ପ୍ରଡ୍ୟୁସନ୍ ୟୁନିଟ୍ କରିବୁ, କ'ଣ କରିବୁ, କାଳେ ଲାଭ ହେବ ଲସ୍ ହେବ, ଆମେ ସରକାରଙ୍କୁ କେଉଁଠୁ ଆଣିକି ସେ ଋଣ ସୁଝିବୁ। ଆଜି ଯେତେବେଳେ ଇଣ୍ଟରେଷ୍ଟ ଫ୍ରି କରିଦେଲେ, ମା ମାନଙ୍କୁ ଆହୁରି ସେମାନେ ଫ୍ରି କରିଦେଲେ ଏବଂ ଆହୁରି ଶକ୍ତି ପ୍ରଦାନ କଲେ ଯେ ତୁମେ ନିର୍ଦ୍ୱନ୍ଦ୍ୱରେ ତୁମର କାର୍ଯ୍ୟ କର, ମୁଁ ତୁମ ପଛରେ ଅଛି। ଆଜି ଓଡ଼ିଶାର 70 ଲକ୍ଷ ମାଆମାନଙ୍କ ପାଇଁ 6 ଲକ୍ଷ ସ୍ୱୟଂ ସହାୟକ ଐତିହାସିକ ଦିନ। ଆଜି ଦିନରେ ମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜି ମାଆମାନଙ୍କୁ ସମ୍ମାନ ଦେବାକୁ ସମ୍ମାନ ଦେଇକିରି ଆଜିଙ୍କ ପାଇଁ ଗୋଟେ ଡ୍ରେସ୍ କୋଡ଼ର ବ୍ୟବସ୍ଥା କରି ପ୍ରାୟ ସବୁ ଲକ୍ଷ ମା ପ୍ଲସ୍ ମାଆମାନଙ୍କ ଆକୁ 1000 ଟଙ୍କାର ଅର୍ଥ ଦିଆଯିବ। ଆଉ ଆଜିର ଇସି ମେମ୍ବର ଯେଉଁ ମହାସଂଘ ମେମ୍ବର ମାନେ ସେମାନଙ୍କ ପାଖରେ ବ୍ୟବସ୍ଥା କରିଛନ୍ତି ଆଉ ସେମାନଙ୍କ ଆକାଉଣ୍ଟ 4 ଟଙ୍କା ରାଶି ପ୍ରଦାନ କରାଯାଇଛି। ତା ସହ ଆଜି ବାଲିକୁଦାରେ କୋଟି ମାନଙ୍କୁ ମାନେ ଇଣ୍ଟରେଷ୍ଟ ସବଭେନ୍ସନ ପଇସା ସେଇଟା ଆଜି ତାଙ୍କର ଆକାଉଣ୍ଟକୁ ଦିଆଯାଇଅଛି। ଆମେ ଆଜି ଏତେ ଖୁସି ରହିଛୁ। ତା ସହିତ ଆମର ଯେଉଁ ରହିଲେ କମ୍ୟୁନିଟି କ୍ୟାଡର ମାନେ ରହିଲେ, ଏସ୍ଏଚ୍ଜିରେ ଆମର ଇସି ମେମ୍ବର ମାନେ ରହିଲେ, ସେମାନଙ୍କ ପାଇଁ ବ୍ଲେଜର ଆଉ ପ୍ରତି ମା ମାନଙ୍କ ପାଇଁ ଡ୍ରେସ୍ କୋଡ଼୍ ଆଉ ଆଗାମୀ ଭବିଷ୍ୟତକୁ କେମିତି ସେମାନେ ମା ମାନେ ସ୍ୱାବଲମ୍ବୀ ହେବେ ଆଉ ଦିନକୁ ଦିନ ସେମାନଙ୍କର ସଶକ୍ତିକରଣ ବଢ଼ିବ, ତା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ସର୍ବଦା ଚେଷ୍ଟିତ କରିଛନ୍ତି। ଆଉ ଆମେ ତାଙ୍କୁ ସମବେଦନା ସହିତ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛୁ ଏବଂ ସେମାନେ ତାଙ୍କର ଦୀର୍ଘାୟୁ କାମନା ମଧ୍ୟ ଆଜିର ଏ ଶୁଭ ଅବସରରେ ଦୀର୍ଘାୟୁ କାମନା କରୁଛୁ। ଆଉ ଆଗାମୀ ପାଇଁ ତାଙ୍କ ପାଇଁ ଆମେ ଚିର ନମସ୍ୟ ହୋଇ ରହିବୁ। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।